ରାଉରକେଲା ଆସିବ ମୁଖ୍ୟମନ୍ତ୍ରୀ, ଏଥିପାଇଁ ସରିଲେଣି ସମସ୍ତ ପ୍ରସ୍ତୁତି। ଡେରା ପକାଇଲେଣି 17 ମନ୍ତ୍ରୀ ସହ 70 ବିଧାୟକ, ଆଉ ଯାହାକୁ ନେଇ ସରଗରମ ରାଉରକେଲାର ରାଜନୀତି। ଦେବେ ଅନେକ ପ୍ରକଳ୍ପର ଶିଳାନ୍ୟାସ, ତେବେ ଆଗରୁ କରିଥିବା ଅନେକ ପ୍ରକଳ୍ପର ଶିଳାନ୍ୟାସର ସ୍ଥିତି ଆଉ କାର୍ଯ୍ୟକ୍ଷମକୁ ନେଇ ଏବେ ବିରୋଧୀଙ୍କ ଟାର୍ଗେଟରେ ମୁଖ୍ୟମନ୍ତ୍ରୀ। ଦେଖନ୍ତୁ ଅର୍ଗସର ଏହି ସ୍ପେଶାଲ ରିପୋର୍ଟ। କଳାହାଣ୍ଡି ପରେ ବିଜେଡି ଫୋକସରେ ସୁନ୍ଦରଗଡ଼, ପଞ୍ଚାୟତ ନିର୍ବାଚନକୁ ଆଖିଆଗରେ ରଖି ପ୍ରକଳ୍ପର ପସରା ନେଇ ଆସୁଛନ୍ତି ବିଜେଡି ସୁପ୍ରିମୋ। ରାଉରକେଲାରେ ଡେରା ପକାଇଛନ୍ତି 17ରୁ ଅଧିକ ମନ୍ତ୍ରୀ ଓ 70ରୁ ଅଧିକ ବିଧାୟକ। 4,800 କୋଟି ପ୍ରକଳ୍ପର ଶୁଭ ଦେବେ ମୁଖ୍ୟମନ୍ତ୍ରୀ, ଏଥିପାଇଁ ଚଳଚଞ୍ଚଳ ହୋଇଛି ରାଉରକେଲା, ତତ୍ପର ହୋଇଛି ଜିଲ୍ଲା ପ୍ରଶାସନ। ପ୍ରିପାରେସନ୍ ଚାଲିଛି, ଆପଣମାନେ ସମସ୍ତେ ବି ନଜର ପକାଉଥିବେ। ୱି ଆର୍ ଭେରି ମଚ୍ ରେଡିନେସ୍, ରେଡିନେସ୍କୁ ଆସିବାକୁ ଅନରେବୁଲ୍ ସିଏମ୍ଙ୍କର ପ୍ରୋଗ୍ରାମ ପାଇଁ ଟୁର୍ ପ୍ରୋଗ୍ରାମ ଫାଇନାଲ୍ ହେବାକୁ ଯାଉଛି। ଇଟ୍ ଇଜ୍ ନଟ୍ ୟେଟ୍ ଫାଇନାଲାଇଜ୍, ବଟ୍ ୱି ଆର୍ ଏକ୍ସପେକ୍ଟିଂ ଭେରି ସୁନ୍, ନେକ୍ସଟ 4-5 ଡେଜ୍ରେ। ଆଣ୍ଡ ଆସେମ୍ବ୍ଲି ବି ହେଉଛି, ତ ଆଗରୁ ଆମେ ଏକ୍ସପେକ୍ଟ କରୁଛୁ। ତେବେ ପୂର୍ବରୁ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଥିବା ପ୍ରକଳ୍ପର ସ୍ଥିତି କ'ଣ ଅଛି ଗ୍ରାଉଣ୍ଡରେ ସ୍ଥିତି ପରଖିଥିଲା ଅର୍ଗସ୍ ନ୍ୟୁଜ୍। 2013 ଜୁଲାଇରେ ବୈକୁଣ୍ଠା ଘାଟରେ ମୁଖ୍ୟମନ୍ତ୍ରୀ ଦେଇଥିଲେ କୋଏଲ ବ୍ୟାରେଜ୍ ଓ ନଦୀକଡ଼ରେ ରିଙ୍ଗ ରୋଡ଼ର ଶିଳାନ୍ୟାସ। 6 ବର୍ଷ ପରେ ବି ଯୋଜନା ରହିଯାଇଛି କେବଳ ଫଳକରେ। ବାଉଁଶ ପୋଲ ଦେଇ ଏବେ ବି ଯିବା ଆସିବା କରୁଛନ୍ତି ଲୋକେ। 2014 ବାଲୁଘାଟରେ ଦିଆଯାଇଥିଲା ହୋଲସେଲ୍ ମାର୍କେଟ କମ୍ପ୍ଲେକ୍ସର ଶିଳାନ୍ୟାସ। ଏହାସହ କୁଆରମୁଣ୍ଡାରେ ମେଡିକାଲ କଲେଜ ନିର୍ମାଣ ନେଇ କରାଯାଇଥିଲା ଘୋଷଣା, କିନ୍ତୁ ଏବେ ବି ଏହା ବାସ୍ତବ ରୂପ ନେଇନାହିଁ। 2015 ରାଉରକେଲାରେ ଜାଭିଅର ଇନଷ୍ଟିଚ୍ୟୁଟ୍ର ଏକ୍ସଟେନସନ୍ କାଉଣ୍ଟର ଖୋଲାଯିବା ନେଇ ଘୋଷଣା ହେଲା, ହେଲେ ଏହା କେବଳ ଘୋଷଣାରେ ହିଁ ରହିଗଲା। ସେହିପରି 2019 ବିପିୟୁଟି କନ୍ଭର୍ଜନ୍ ସେଣ୍ଟର ନିର୍ମାଣ ପାଇଁ ଘୋଷଣା ହୋଇଥିଲା, ଏ କଥା ବି ଅଧୁରା ରହିଗଲା। 10 ବର୍ଷ ତଳେ ଘୋଷଣା ହୋଇଥିଲା ସୁନ୍ଦରଗଡ଼ରେ ଖୋଲିବ ହକି ନର୍ସରୀ, ହକିର ଗଡ଼ରେ ବାହାରିବେ ଆହୁରି ଅନେକ ଅନ୍ତର୍ଜାତୀୟ ହକି ଖେଳାଳି, କିନ୍ତୁ ଏପର୍ଯ୍ୟନ୍ତ କଥା କଥାରେ ହିଁ ରହିଗଲା। ଏମିତି ଅନେକ ପ୍ରକଳ୍ପ କେବଳ ଘୋଷଣାରେ ରହିଯାଇଥିବାରୁ ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବିତ ଗସ୍ତ ବେଳେ ନୂଆ ପ୍ରକଳ୍ପର ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ବିଜେପି ଏ ନେଇ ବିରୋଧ ପ୍ରଦର୍ଶନ କରିଥିବା ବେଳେ 15 ତାରିଖରେ ରାଉରକେଲା ବନ୍ଦ ଡାକରା ଦେଇଛି କଂଗ୍ରେସ। ଫଳକ ଲଗେଇକି ଫଳକ ସବୁ ଭାଙ୍ଗିକି ତଳେ ପଡ଼ିଛି, ଏବଂ ଆସନ୍ତା ଦିନରେ ଏହାକୁ ବିରୋଧ ଜୋରଦାର ହେବ। ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ପୁଣି ଗୋଟେ ପ୍ରତାରଣା କରିବାକୁ 16 ତାରିଖ ଦିନ ଆସୁଛନ୍ତି, ଯେ 80 ଜଣ ବିଧାୟକ ଆଣିବେ, 15 ଜଣ ମନ୍ତ୍ରୀ ଆସିବେ, ବିଭିନ୍ନ ଜାଗାରେ ବସିବେ, ଟେଲିଭିଜନ ମାଧ୍ୟମରେ ଗ୍ରାଫିକ୍ସ କରି ଆମକୁ ଡେଭଲପମେଣ୍ଟ ଦେଖାଇବେ, ତେଣୁ ଏକୁ ଆଉ ବିଶ୍ୱାସ କରିବା ଦରକାର ନାହିଁ। ରାଉରକେଲାବାସୀ ଜାଣିଲେଣି ଆମେ ରାଉରକେଲାବାସୀଙ୍କ ପାଖେ ବିଜୁ ଜନତା ଦଳର ଏବଂ ମୁଖ୍ୟମନ୍ତ୍ରୀଙ୍କର ପ୍ରତାରଣା ଆମେ ପହଞ୍ଚାଇ ସାରିଲୁଣି, ତେଣୁ ଲୋକଙ୍କର ବିଶ୍ୱାସ ଅଛି ଯେ ଆଗାମୀ ଦିନରେ ଏ ଯେଉଁ ପୁଣି ପ୍ରତାରଣା କରିବାକୁ ଚେଷ୍ଟା କରୁଛନ୍ତି ତାକୁ ଆଉ ଲୋକ ବିଶ୍ୱାସ କରିବେନି। ମାନ୍ୟବର ମୁଖ୍ୟମନ୍ତ୍ରୀ ରାଉରକେଲାବାସୀଙ୍କୁ ସୁନ୍ଦରବାସୀଙ୍କୁ ବାରମ୍ବାର ପ୍ରତାରିତ କରିଛନ୍ତି, ଏବଂ 2004 ଯେଉଁ କ୍ୱାରେଣ୍ଟାଇନ୍ ଯେଉଁ ଶିଳାଶିଲ ମେଡ଼ିକାଲ କଲେଜ ଲାଗି ସେଉଠୁ ନେଇକି 2019 ଆପଣଙ୍କର 128 ଶଯ୍ୟାରୁ 400 ଶଯ୍ୟା ବିଶିଷ୍ଟ ହସ୍ପିଟାଲ କରିଲାଗି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କରିବା ପାଇଁ, ସେଇଟା ବର୍ତ୍ତମାନ ପାଣିରୁ ଗାଡ଼ିରେ। ତା ଭିତରେ ଆପଣଙ୍କର ବୈକୁଣ୍ଠ ଘାଟରେ ଆମର ଯେଉଁ ବ୍ୟାରେଜ୍ କୁମ୍ ବ୍ରିଜ୍ ଥିଲା ସେଇଟା ଗଲା, ସେଇଟା 7.5 ବର୍ଷ ହେଇଗଲା ଶିଳାନ୍ୟାସ କରିକି। ରିଙ୍ଗ ରୋଡ଼ କଥା ପାଖ ହୋଇ 90 କୋଟି ଟଙ୍କାର ରିଙ୍ଗ ରୋଡ଼ର ବ୍ୟବସ୍ଥା କରିବା ଲାଗି କରାହେଇଥିଲା, ଆମର ଦେଓଗାଁ ତ ଝିରବାଣୀରୁ ଦେଓଗାଁ ତ ସେଇଟା ବି ହେଇପାରିଲାନି। ଆପଣଙ୍କ ରେଗୁଲେଟିଂ ମାର୍କେଟିଂ ସୋସାଇଟିର ଯେଉଁ ଆମର କୃଷକ ବଜାର କରିବାର ଥିଲା ସେଇଟା ବି ଗୋଟେ ହେଇପାରିଲା ନାହିଁ, ମାନେ ବାରମ୍ବାର ଏକଦମ ପୁରା ପ୍ରତାରିତ କରୁଛନ୍ତି। ଶିଳାନ୍ୟାସ ରାଜନୀତି ଯଦି ମନ ଭିତରୁ ବାହାରି ଯାଆନ୍ତା ତାହେଲେ ଯେତିକି ଖର୍ଚ୍ଚ ହେଉଛି ଶିଳାନ୍ୟାସରେ ତା'ର ଅଧା ଖର୍ଚ୍ଚରେ ଲୋକଙ୍କର ଅଧିକ ହିତ ହୁଅନ୍ତା। ଯେମିତି ଯେଉଁ କଥା ଆପଣ କହୁଛନ୍ତି ଅନେକ ଶିଳାନ୍ୟାସ ଆଗରୁ ହେଇଛି, ସେଗୁଡ଼ାକ କେବଳ ଗୋଟେ କ'ଣ ଯଦି ଇଲେକ୍ସନ୍ ଆଖିଆଗରେ ଯଦି ଶିଳାନ୍ୟାସ କରାଯିବ ତା'ଠୁ ଦୁର୍ଭାଗ୍ୟ କିଛି ନାହିଁ। କିଛିଦିନ ତଳେ କଳାହାଣ୍ଡିରେ ସଭା କରି ଅନେକ ପ୍ରକଳ୍ପର ଶୁଭ ଦେଇଥିଲେ ମୁଖ୍ୟମନ୍ତ୍ରୀ, ସେତେବେଳେ ବି ବିଧାୟକ ମନ୍ତ୍ରୀଙ୍କୁ ନେଇ ବିରାଟ ଆୟୋଜନ କରିଥିଲା ବିଜେଡି। ତେବେ ଏଥର ରାଉରକେଲାର ପ୍ରକଳ୍ପ ରାଜନୀତି ରାଜଧାନୀକୁ ଆସିବା ପରେ ସରକାରୀ ଦଳକୁ ନିଶାନା କରିଛନ୍ତି ବିରୋଧୀ। ମୌଳିକ ସମସ୍ୟା ଲୋକଙ୍କର ରାଜ୍ୟ ସରକାର ବୁଝୁନାହାନ୍ତି। ରାଜନୈତିକ ବାତାବରଣକୁ ତିଆରି କରିବା ପାଇଁ, ରାଜନୈତିକ ବାତାବରଣକୁ ବଞ୍ଚାଇବା ପାଇଁ ଇଏ ଏକ ଅପଚେଷ୍ଟା ଆରମ୍ଭ ହୋଇଛି। କେତେବେଳେ କଳାହାଣ୍ଡି, କେତେବେଳେ ସୁନ୍ଦରଗଡ଼, କେତେବେଳେ ଆଉ ଗୋଟେ ଜିଲ୍ଲା, 70, 80, 100, 200 ନେତା ଏମ୍ଏଲ୍ଏ ସାଂସଦଙ୍କୁ ପଠାଇକରି ପଞ୍ଚାୟତରେ ବସିକରି ଏଲ୍ ସି ଡି ସ୍କ୍ରିନ୍ରେ ନବୀନ ବାବୁଙ୍କର 2 ମିନିଟିଆ ଭାଷଣ ଶୁଣାଇବା ପାଇଁ ଲୋକଙ୍କୁ ପଇସା ଦେଇକରି ସରକାରୀ କର୍ମଚାରୀମାନଙ୍କୁ ଲଗେଇକରି ଅଙ୍ଗନୱାଡ଼ି ଆଶାକର୍ମୀଠାରୁ ଆରମ୍ଭ କରିକି ବିଡ଼ିଓ ସବ୍ କଲେକ୍ଟର ଇଞ୍ଜିନିୟର କଲେକ୍ଟରମାନଙ୍କୁ ଲଗେଇକରି ସରକାରୀ କାର୍ଯ୍ୟକ୍ରମ ବିଜୁ ଜନତା ଦଳର ନାଁରେ କରୁଛନ୍ତି। ୟାର କୌଣସି ସୁଫଳ ଓଡ଼ିଶାର ଲୋକଙ୍କୁ ମିଳିନାହିଁ ଗତ ଦିନରେ, ଆଗାମୀ ଦିନରେ ମିଳିବ ବୋଲି ମଧ୍ୟ ବିଶ୍ୱାସ ହେଉନାହିଁ। ପଞ୍ଚାୟତ ଭୋଟ୍ ଆଗରେ, ଅର୍ବାନ୍ ଭୋଟ୍ ଆଗରେ ସଂଗଠନକୁ ସୁଦୃଢ଼ କରିବା ପାଇଁ
ପଇସା ଗୁଡ଼ା ଅଛି, ଖର୍ଚ୍ଚ ଫର୍ଚ୍ଚ କରିକି ଗୋଟେ ପତିଆରା କରିବା ପାଇଁ ସୁନ୍ଦରଗଡ଼ରେ କଳାହାଣ୍ଡିରେ କଲେ 80 MLA ଯାଇଥିଲେ, ଏଠି କ'ଣ ମୁଁ ଶୁଣୁଛି 70 ଗଲେଣି ହେରି, ଆଜି ଯିବେ 82 MLA ଯିବେ, 14 ମନ୍ତ୍ରୀ ଅଛନ୍ତି, ଏଇଗୁଡ଼ା ଗୋଟେ କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ 16 ତାରିଖ ଆସୁଛନ୍ତି ଆନ୍ତର୍ଜାତିକ ହକି ଷ୍ଟାଡିୟମ ସୁନ୍ଦରଗଡ଼ରେ ଘଟଣା ରାଉରକେଲାରେ ଯେଉଁ କରିବା ପାଇଁ, ସେଥିପାଇଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ସମସ୍ତଙ୍କର ସହଯୋଗ ରହୁ, ମିଡ଼ିଆ ବନ୍ଧୁମାନଙ୍କ ମାଧ୍ୟମରେ ଅନୁରୋଧ କରୁ। କିଛି ପ୍ରକଳ୍ପ ଦ୍ୱିତୀୟ ଥର ପାଇଁ ଶିଳାନ୍ୟାସ କରାଯାଉଛି, ଯାହାକୁ ନେଇ ତେଜି ଛି ରାଜନୀତି। ରାଉରକେଲାରୁ ଅମୀୟ ପରିଡ଼ା ଓ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।